ଜୟ ଜଗନ୍ନାଥ, ନମସ୍କାର। ସଂସାରର ସବୁଠୁ ଖରାପ କିଏ? କାହାକୁ ଆମେ ଖରାପ ବୋଲି କହିବା? ବିରଞ୍ଚି, ତା ମା ଦେହ ଭାରି ଖରାପ। ପତ୍ନୀ ତାଙ୍କର କହିଲେ, କହିଲେ ଦେଖ, ନଈ ଆରପଟେ ତ ବୈଦ୍ୟଙ୍କ ଘର, ତମେ ଟିକେ ଯାଅ, ତାଙ୍କୁ ଟିକେ ଶୀଘ୍ର ଡାକି ଆଣ, ମାଙ୍କ ଦେହ ପୁରା ଖରାପ। ବିରଞ୍ଚିର ଇଚ୍ଛା ନଥିଲେ ମଧ୍ୟ ଯିବାକୁ ପଡ଼ିବ, କାହିଁକି ନା ମାଙ୍କର ଦେହ ଅସୁସ୍ଥ। ଭୀଷଣ ବର୍ଷା, ଥଣ୍ଡା ପାଗ, ପୁଣି ରାତି ଅଧ, ଏମିତି ଏକ ସମୟରେ ଯିବାଟା ବଡ଼ କଷ୍ଟ। ବିରଞ୍ଚି ମନେ ମନେ ଚିନ୍ତା କଲା, ଆରେ ସ୍ୱାଭାବିକ ପରିସ୍ଥିତିରେ ଯେତେବେଳେ ବୈଦ୍ୟ ଆସନ୍ତି ସେ 8 ଅଣା ନିଅନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯଦି ସେ ଆସିବେ ସେ ନିହାତି ଭାବରେ ଟଙ୍କାଟା ନେବେ। ତାପରେ ଘରୁ ବାହାରିଲା। ଘରୁ ବାହାରିବା ପରେ ଦେଖିଲା ଥଣ୍ଡା ପବନ ବହୁଛି, ହାତରେ ଲଣ୍ଠନଟିଏ ଧରିଛି, ଠେଙ୍ଗାଟିଏ ଧରିଛି, ଚାଲିଲା ବିରଞ୍ଚି। କାରଣ ଏ ସମୟ ବା ଯେଉଁ ସମୟକୁ ନେଇ ଆମେ କଥାଟା କହୁଛେ, ସେ ସମୟରେ ସେଭଳି ପରିସ୍ଥିତି ଥିଲା। ଅବଶ୍ୟ ଆଜିର ସମୟରେ ଏଭଳି ପରିସ୍ଥିତି ନାହିଁ, ଠେଙ୍ଗା ଲଣ୍ଠନ ଏସବୁ ଧରିକି ବାହାରକୁ ଯିବା ପାଇଁ ପସନ୍ଦ କରୁନାହାନ୍ତି, ତେଣୁ ସେ ସମୟଟା ହିଁ ତାହା ଥିଲା। ଠେଙ୍ଗାଟିଏ ଲଣ୍ଠନଟିଏ ଧରି ବିରଞ୍ଚି ଆଗକୁ ଆଗକୁ ଚାଲିଲା। ଦଲକାଏ ଥଣ୍ଡା ପବନ ତା ଦେହରେ ମାଡ଼ ହେଇକି ଚାଲିଗଲା। ବିରଞ୍ଚି ଚିନ୍ତା କଲା, ଆହା, ଇଏ ଥଣ୍ଡା ପବନରେ ବୈଦ୍ୟ କ'ଣ ଆସିବେ? ସିଏ ନିହାତି ଭାବରେ 2 ଟଙ୍କା ହିଁ ମାଗିବେ, ତାଠୁ କମ୍ ବୈଦ୍ୟ ନେବେନି। ତା ମନ ଭିତରେ ଭାବନା କରି କରି ଚାଲିଛି। ପୁଣି ଆଗକୁ ଗଲା, ଦେଖିଲା ନଦୀ ପାର ହେବା ପାଇଁ ପଡ଼ିବ। ନଈ କୂଳରେ ପହଞ୍ଚିଗଲା। ନାବିକ ବିଡ଼ି ଟାଣିକି ତାର ବସିଛି। ପଚାରିଲା, ଆଚ୍ଛା ନାବିକ ଭାଇ, ଟିକେ ଚାଲ ନା ନବ ଆରପଟକୁ। ବିଡ଼ି ଟାଣୁ ଟାଣୁ ନାବିକ କହିଲା, ଆରେ ଭାଇ, ନା ନେଲା ଭଳିଆ ପାଣି ନଦୀରେ ନାହିଁ। ନା ତାହେଲେ ନଦୀ ପାରି ହେଉଛନ୍ତି କେମିତି? ନା ଭଗବାନ ଚାଲିବା ପାଇଁ ପାଦ 2ଟା ଦେଇଛନ୍ତି, ସେ ପାଦରେ ଚାଲି ଚାଲି ହିଁ ପାରି ଯାଉଛନ୍ତି। ଅର୍ଥାତ୍ ଏଠାରେ ମୁଁ କୌଣସି ନିଶା ସେବନକୁ ପ୍ରୋତ୍ସାହନ ଦେଉନାହିଁ। ଆମ ଗ୍ରାମ୍ୟ ପରମ୍ପରାରେ ଯାହା ଦୃଶ୍ୟ ଆମକୁ ଦେଖିବାକୁ ମିଳେ ସେଇ ଦୃଶ୍ୟ ହିଁ ବର୍ଣ୍ଣନା କରୁଛି। ଏଇ କଥା କହିବା ପରେ ଆଉ ଟିକେ ମନ ତାର ପଛେଇ ଆସିଲା ବିରଞ୍ଚିର, ଅସନ୍ତୋଷ ଆଉ ଟିକେ ବଢ଼ିଗଲା। ଆରେ ନା, ନୌକା ତ ନାହିଁ, ବୈଦ୍ୟ କ'ଣ ଚାଲି ଚାଲି ଆସିବା ପାଇଁ ରାଜି ହେଇଯିବେ? ଯଦି ବା ସେ ଆସନ୍ତି ସେ ନିହାତି 3 ଟଙ୍କା ନେବେ, ତାଠୁ ଆଉ କମ୍ ନେବେନି। ଏଇ ଭାବନା ରଖି ଅସନ୍ତୋଷ ହେଇ ବୈଦ୍ୟ ଉପରେ ବିରଞ୍ଚି ଆଗକୁ ଆଗକୁ ଚାଲିଲା। ବୈଦ୍ୟରାଜଙ୍କ ଘର ପାଖରେ ପହଞ୍ଚିଗଲା। ଡାକିଲା, ବୈଦ୍ୟ ମହାଶୟ ଅଛନ୍ତି? ଉପର ମହଲାରୁ ଝରକା ଖୋଲି ତାଙ୍କ ପତ୍ନୀ ଉପର ଦେଲେ, ନାଇଁ ଆଜ୍ଞା, ବୈଦ୍ୟ ମହାଶୟ ନାହାନ୍ତି। ହଁ, ଭଲ ହେଇଛି, ଏଇନେ ଆସିଥିଲା ଟଙ୍କା 3 ଟଙ୍କାରୁ ଆଉ କମ୍ ନେଇନଥାନ୍ତା। ଏମିତି ଅସନ୍ତୋଷ ହେଇକିରି ବିରଞ୍ଚି ଫେରିଲା। ଘରେ ପହଞ୍ଚିଲା ବେଳକୁ ଦେଖିଲା ମା ତାର ଆରାମରେ ଶୋଇଛନ୍ତି। ପତ୍ନୀ କହିଲେ, କହିଲେ ବୁଝିଲ, ତମେ ଗୋଟେ ବେକାରଟାରେ ଏତେ ବାଟ ଗଲ, ତମର ପରିଶ୍ରମଟା ପୁରା ବୃଥା ହେଇଗଲା। ବିଚରା ଏତେ କଷ୍ଟରେ ତମେ ଯାଇକି ଆସିଲ, କିଛି ଲାଭ ହେଲାନି। ବିରଞ୍ଚି କହିଲା, କ'ଣ ହେଇଛି? ନା ବୈଦ୍ୟ ଆସିକିରି ମାଆକୁ ଔଷଧ ଦେଇକି ଯାଇଛନ୍ତି। ନା ବୈଦ୍ୟ କୁଆଡ଼େ ଆସିଥିଲେ? ନା ଏଇ ପଡ଼ିଶା ଘରକୁ ଆସିଥିଲେ ବୈଦ୍ୟ, ଆମେ ଡାକିବାରୁ ଆସିଲେ, ଆଉ ପଇସା ଯାଚିଲୁ, ସେ ପଇସା ନେଲେନି। କହିଲେ ପଡ଼ିଶା ଘରକୁ ତ ଆସିଥିଲି, ତାଙ୍କ ଘରୁ ତ ପଇସା ନେଇଛି, ତୁମ ଘରୁ ଟିକେ ତୁମ ମାଆକୁ ଦେଖିଦେଇ ଯିବି। ଆଉ ବିଚରା ବୈଦ୍ୟ ଭାରି ଭଲ ଲୋକ। ବିରଞ୍ଚି ଅନୁତାପ କଲା, ନିଜ ହାତରେ ନିଜ ଗାଲରେ ଚାପୁଡ଼ା ମାରିବାରେ ଲାଗିଲା, ବା ତାକୁ ଚାପୁଡ଼ା ମାରିଲା ଭଳି ଲାଗିଲା। ଚିନ୍ତା କଲା, ଦେଖ ଗୋଟେ ଲୋକଙ୍କ ବିଷୟରେ ମୁଁ କେତେ ଭାବନା କ'ଣ କରିଥିଲି, କିନ୍ତୁ ବାସ୍ତବରେ ଖରାପ ସଂସାରରେ କେହି ନଥାନ୍ତି। ଆମ ମନର ଭାବନା ହିଁ ଗୋଟେ ଲୋକକୁ ଖରାପ ସଜେଇ ଦିଏ। ନମସ୍କାର।